ସାତଟି ଗାଁ ଆମେ 40 ବର୍ଷ ହେଲା ନା ଭୂମିହୀନ ଅଛୁ। ଆମର ଘର ପଇସା ପାଇନୁ କି ସରକାର ଆମକୁ କୌଣସି ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ଡିଗ୍ରୀ ଦେଲାନି। ଆମେ ହାଇକୋର୍ଟ କଲୁ, ହାଇକୋର୍ଟ ବି ଡିଗ୍ରୀ ଦେଲା, ସରକାର ହାଇକୋର୍ଟ ଡିଗ୍ରୀ କି ବି ନାହିଁ ଶୁଣିଲା। ଆମକୁ ଏଇଟା ସ୍ଥାୟୀ କରାଯାଉ, ଆମର ଗାଁକୁ ରେଭିନ୍ୟୁ ଭିଲେଜ୍ କରାଯାଉ। କ'ଣ ଆସୁଛି ଯେ ଭୋଟ ଦିଅ, ଆମେ ଏଟା କରିଦେବୁ, ହେଟା କରିଦେବୁ, ସବୁ କରିଦେବୁ, ଭୋଟ ସରିଲେ ଚୁଛାଡ଼ା। 2010 ମସିହାରେ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁମାନେ ବିସ୍ଥାପିତ, ଯେଉଁମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି ନ୍ୟାୟ ପାଇଁ, ଅଧିକାର ପାଇଁ, ସେମାନଙ୍କୁ 50,000 ଲେଖାଏଁ ଏକର ପିଛା ଦେବେ। 2024 ହେଇଗଲା କିନ୍ତୁ ସେ ଟଙ୍କା ମିଳିଲାନି। ବାରମ୍ବାର ବିଧାନସଭାରେ କଥା ଉଠାଇଛି, ଯେତେବେଳେ ଆମର ବ୍ଲକରେ ମିଟିଂ ହେଇଛି ତାକୁ କୁହାଯାଇଛି, କଲେକ୍ଟରଙ୍କୁ ମଧ୍ୟ ବାରମ୍ବାର କୁହାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ବିଫଳ ହେଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ ଏମାନଙ୍କର ଅସୁବିଧା ପାଇଁ। ବାକିଆ କ୍ଷତିପୂରଣ ଆଉ ରାଜସ୍ୱରେ ଡିକ୍ଲାର କରିଦେବୁ, ତାପରେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁ। ତିନୋଟି ଦାବି ପୂରଣ ନହେଲେ କେହି ଭୋଟ ଦେବେନି। ଆଜ୍ଞା ଶୁଣନ୍ତୁ, 4 ଦଶନ୍ଧିର ଦୁଃଖ ଦେବଗଡ଼ର 4 ମଞ୍ଚାରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। Presenting sponsor Runta Steel TMT bar ekdam solid। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।